ସରିଲା ଶୀତ, ଏବେ ବଢ଼ୁଛି ଗ୍ରୀଷ୍ମ ପ୍ରଭାବ। ତେଣୁ ନିଜ ଘରକୁ ବାହୁଡ଼ି ଯାଉଛନ୍ତି ବିଦେଶୀ ପକ୍ଷୀ। ଶୀତଦିନେ ନୀଳାମ୍ବୁ ଚିଲିକାକୁ ଆସିଥିବା ବିଦେଶୀ ପକ୍ଷୀ ଏବେ ନିଜ ଘର ଅର୍ଥାତ୍ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତିବର୍ଷ ଅକ୍ଟୋବର ମାସରେ ଚିଲିକାକୁ ପକ୍ଷୀଙ୍କ ଆଗମନ ହେଉଥିବା ବେଳେ ମାର୍ଚ୍ଚ ମାସରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ଏହି ରଙ୍ଗ ବେରଙ୍ଗର ପକ୍ଷୀଙ୍କୁ ଦେଖିବାକୁ ଚିଲିକା ଏବଂ ମଙ୍ଗଳା ଯୋଡ଼ିକୁ ଛୁଟେ ପର୍ଯ୍ୟଟକଙ୍କ ଭିଡ଼। ବିଦେଶୀ ପକ୍ଷୀଙ୍କ ପାଇଁ ଚିଲିକାର ସୌନ୍ଦର୍ଯ୍ୟ ଆହୁରି ମନମୁଗ୍ଧକର ହୋଇଯାଏ। ଚଳିତ ବର୍ଷ ଚିଲିକାକୁ ଆସିଥିଲେ ମୋଟ 10,74,173 ପକ୍ଷୀ, ଯାହା ପୂର୍ବବର୍ଷ ତୁଳନାରେ 1,66,653 କମ୍। ତେବେ ଏଥର ଚିଲିକାକୁ 183 ପ୍ରଜାତିର ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଜଳସ୍ତର ଉଚ୍ଚା ରହିବା ଏବଂ ଅଦିନିଆ ବର୍ଷାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଥିବା କହିଛନ୍ତି ବିଶେଷଜ୍ଞ। ଏବେ ଯେଉଁ ଆମର ଶୀତ ଦିନ ପଳେଇଲାଣି, ଏବେ ବି ଗରମ ଦିନ ଆସିଗଲା ଆଜ୍ଞା, ମାଇଗ୍ରେଟ ବାର୍ଡ଼ସ୍ କିଛି ପଳେଇଲେ ଆହୁରି କିଛି ରହିଛନ୍ତି। ଅତିରିକ୍ତ ଗରମ ହେଲା ମାନେ ଆମ ଉପରେ ସେ ପଳେଇବା ଆସ୍ତେ ଆମ ରେସିଡେଣ୍ଟ ବାର୍ଡ଼ସ୍ ସଦାବେଳେ ପାଇଁ ରହିବେ ଜାଗାରେ। ଆଗ ଭଳି ଏବେ କମିଗଲାଣି ଆଜ୍ଞା, ଗରମ ସିଜିନ୍ ହେଇଗଲା ପୁରା ଗରମରେ, ସେମାନେ ବି ଜାଣିଛନ୍ତି ଏ ସିଜିନ୍ ଏଇ ଜାଗାରେ କେତେ ପରିମାଣରେ ରହୁଛନ୍ତି ପକ୍ଷୀ, ସବୁ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି ସେ ବି ଆସ୍ତେ ଆସ୍ତେ ସବୁ ଜାଣିଛନ୍ତି, ଆଉ କିଛି ବାର୍ଡ଼ସ୍ ଏ ଟାଇମ୍ରେ ମିଳିବେନି। ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ଶେଷ ଭାଗରେ ସେମାନେ ସାଧାରଣତଃ ନିଜ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, କାରଣ ସେମାନେ ଶୀତଦିନେ ଖାଦ୍ୟ ଅନ୍ୱେଷଣରେ ନିଜ ଦେଶରେ ବରଫର ପ୍ରବଳ ବରଫାବୃତ ରହିବା ଯୋଗୁଁ ଖାଦ୍ୟ ସେମାନଙ୍କୁ ପ୍ରପର୍ଲି ମିଳେ ନାହିଁ। ତେଣୁ ସେମାନେ ଖାଦ୍ୟ ଅନ୍ୱେଷଣରେ ମଙ୍ଗଳାଯୋଡ଼ି ଏବଂ ଚିଲିକାର ବିଭିନ୍ନ ଜାଗାରେ ଆସି ଆସ୍ଥାନ ଜମାଇଥାନ୍ତି। ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ବସିଲାଣି, ପ୍ରାୟ ଅଧାରୁ ଅଧିକ ପକ୍ଷୀ ସେମାନଙ୍କ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି ଏବଂ ଆଉ କିଛି ପକ୍ଷୀ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ରୁଷିଆ, ସାଇବେରିଆ, ଇରାକ, ଇରାନ, ମଙ୍ଗୋଲିଆ ଭଳି ଥଣ୍ଡା ଦେଶରୁ ପ୍ରତିବର୍ଷ ଚିଲିକାକୁ ଆସିଥାନ୍ତି ପକ୍ଷୀ। ଶୀତଦିନେ ଏହି ଦେଶମାନଙ୍କରେ ପ୍ରବଳ ତୁଷାରପାତ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଚିଲିକା ଏବଂ ମଙ୍ଗଳା ଯୋଡ଼ିକୁ ଆସିଥାନ୍ତି ଏହି ବିଦେଶୀ ପକ୍ଷୀ। ତେବେ ଗ୍ରୀଷ୍ମ ଆରମ୍ଭରେ ପୁଣି ନିଜର ବାସସ୍ଥାନକୁ ଫେରିଯାଆନ୍ତି। ଡକ୍ ପ୍ରଜାତିର ପକ୍ଷୀମାନେ ସମ୍ପୂର୍ଣ୍ଣ ଫେରିଯାଇଥିବା ବେଳେ ଛୋଟ ପକ୍ଷୀମାନଙ୍କ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଟାଙ୍ଗି ରେଞ୍ଜର। ପ୍ରାକୃତିକ ଦୁର୍ବିପାକ ଏବଂ ଶିକାରୀଙ୍କ ପାଇଁ ଚିଲିକାକୁ ପକ୍ଷୀଙ୍କ ଆଗମନ କମୁଥିବା ବେଳେ ବନ ବିଭାଗକୁ ଏଥିପ୍ରତି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।